ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜିର ଏହି ବିଶେଷ ରାଶିଫଳ ଭିଡ଼ିଓ, ଯେଉଁଠି ଆମେ ଆଲୋଚନା କରିବା ମେଷ ରାଶିରେ ମେ 2026 ମାସର ସମ୍ପୂର୍ଣ୍ଣ ଭବିଷ୍ୟତବାଣୀ। ଯଦି ଆପଣଙ୍କ ଜନ୍ମ ମେଷ ରାଶିରେ କିମ୍ବା ଆପଣଙ୍କ ନାମର ପ୍ରଥମ ଅକ୍ଷର ଏହି ରାଶି ସହିତ ସମ୍ପର୍କିତ, ତେବେ ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ପାଇଁ, କାରଣ ଏହି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଜାଣିପାରିବେ ଆପଣଙ୍କ ଭାଗ୍ୟ କେବେ ଟର୍ନ ହେବ, କେଉଁ ଦିନ ଆପଣଙ୍କ ପାଇଁ ସବୁଠାରୁ ଲକି ଓ କେଉଁ ଭୁଲ ଆପଣଙ୍କୁ ଏହି ମାସରେ କ୍ଷତି ଦେଇପାରେ। ଏବେ ଆସନ୍ତୁ ଜାଣିବା ମେଷ ରାଶିର ସ୍ୱଭାବ ଓ ଶକ୍ତି। ମେଷ ରାଶି ହେଉଛି ରାଶିଚକ୍ରର ପ୍ରଥମ ରାଶି ଓ ଏହା ଅଗ୍ନିତତ୍ତ୍ୱରେ ପଡ଼େ। ଏହାର ଅଧିପତି ଗ୍ରହ ମଙ୍ଗଳ ଥିବାରୁ ଆପଣଙ୍କ ମନରେ ଏକ ଅଲଗା ଏନର୍ଜି ରହିଥାଏ। ଆପଣ ସାହସୀ, ନିଷ୍ପତ୍ତିଶୀଳ ଓ ଆତ୍ମବିଶ୍ୱାସରେ ଭରିଥିବା ଲୋକ ଅଟନ୍ତି। ଆପଣ ସେହି ଲୋକ ଯେଉଁମାନେ ଅସମ୍ଭବକୁ ସମ୍ଭବ କରିଦିଅନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ତ୍ୱରାତ୍ୱରି ନିଷ୍ପତ୍ତି ଓ ରାଗ କେବେ କେବେ ଆପଣଙ୍କ ଗତିକୁ ଧୀର କରିଦେଉଛି। ଯଦି ଏହାକୁ କଣ୍ଟ୍ରୋଲ କରିଦେବେ, ତେବେ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଏବେ ଜାଣିବା ମେ 2026 ମେଷ ରାଶିର ସମଗ୍ର ଭବିଷ୍ୟବାଣୀ। ମେ 2026 ମାସ ଆପଣଙ୍କ ଜୀବନରେ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ଏହି ମାସରେ ଯାହା ହେବ, ସେଥିରେ ପ୍ରଭାବ ଆଗାମୀ 6 ମାସ ପର୍ଯ୍ୟନ୍ତ ରହିପାରେ। ଅପେକ୍ଷା କରିଥିବା ଧନ, ନୂଆ ଅବସର ଓ ପୁରୁଣା ସମସ୍ୟା ଶେଷ ହୋଇପାରେ। ଏହାସବୁ ଆପଣଙ୍କ ଦ୍ୱାରା ଆସିପାରେ। କିନ୍ତୁ ଏଠି ଗୋଟେ ଟୁଇଷ୍ଟ ଅଛି। ଯଦି ଆପଣ ଭୁଲ ନିଷ୍ପତ୍ତି ନେବେ, ସେହି ଅବସର ହାତରୁ ସ୍କିପ୍ ହୋଇଯିବ। ଏବେ ଜାଣିବା ଗ୍ରହର ସ୍ଥିତି। ମେ 2026ରେ ଗ୍ରହମାନଙ୍କର ଚଳନ ଆପଣଙ୍କ ଜୀବନରେ ଗଭୀର ପ୍ରଭାବ ପକାଇବ। ମଙ୍ଗଳ ଆପଣଙ୍କୁ ଏନର୍ଜି ଓ କନଫିଡେନ୍ସ ଦେବ, ଯାହା ଆପଣଙ୍କୁ ଡିସିସନ୍ ନେବାକୁ ପ୍ରେରଣା ଦେବ। ସୂର୍ଯ୍ୟ ଓ ବୁଧ ଆପଣଙ୍କ କମ୍ୟୁନିକେସନକୁ ଷ୍ଟ୍ରଙ୍ଗ କରିବ। ଲୋକମାନେ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ମତକୁ ମାନିବେ। ଗୁରୁ ଆପଣଙ୍କ ଭାଗ୍ୟକୁ ଆକ୍ଟିଭ କରିବ। ହଠାତ୍ ଏକ ଏମିତି ଚାନ୍ସ ଆସିପାରେ, ଯାହା ଆପଣଙ୍କ ଜୀବନକୁ ଚେଞ୍ଜ କରିଦେବ। କିନ୍ତୁ ଶନି ଆପଣଙ୍କର ଟେଷ୍ଟ ନେବ। ଧୈର୍ଯ୍ୟ ଓ ଡିସିପ୍ଲିନ୍ ନଥିଲେ ସଫଳତା ଡିଲେ ହେବ। ପରବର୍ତ୍ତୀ ଜାଣିବା ଶିକ୍ଷା ବିଷୟରେ। ଛାତ୍ରଛାତ୍ରୀମାନେ ଏହି ମାସରେ ଦୁଇଟି ପରିସ୍ଥିତି ଦେଖିବେ। ଡିଷ୍ଟ୍ରାକ୍ସନ୍ ହେଲେ ଲସ୍ ହେବ। ଯଦି ଆପଣ ଏହି 30 ଦିନ ଡିସିପ୍ଲିନରେ ରହିବେ ଏବଂ ପଢ଼ିବେ, ତେବେ ରେଜଲ୍ଟ ଆପଣଙ୍କର ବହୁତ ଭଲ ହେବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏହି ସମୟରେ ସେମାନେ ଭଲ କରିବେ। ପରେ ପରେ ଜାଣିବା କ୍ୟାରିୟର ଓ ଚାକିରି ବିଷୟରେ। ଏହି ମାସରେ ଆପଣଙ୍କ କ୍ୟାରିୟର ଗୋଟେ ନୂଆ ମୋଡ଼ ନେଇପାରେ। ବସ୍ ଆପଣଙ୍କ କାମକୁ ନୋଟିସ୍ କରିବେ। ଯେଉଁମାନେ ଦୀର୍ଘ ଦିନ ଧରି ପ୍ରମୋସନର ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିପାରେ। ଯେଉଁମାନେ ଜବ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, 15 ମେ ପରେ ଆପ୍ଲାଏ କରନ୍ତୁ, ଲକ୍ ଷ୍ଟ୍ରଙ୍ଗ ରହିବ। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବିଷୟରେ। ବ୍ୟବସାୟୀମାନଙ୍କ ପାଇଁ ଏହି ମାସ ପ୍ରଫିଟ୍ ଗ୍ରୋଥ୍ ନେଇ ଆସିବ। ନୂଆ ଡିଲ୍, ନୂଆ କ୍ଲାଏଣ୍ଟ ଓ ଅନଲାଇନ୍ ଗ୍ରୋଥ୍ ସବୁ ଆପଣଙ୍କ ପକ୍ଷରେ ରହିବ। ଡିଜିଟାଲ ପ୍ଲାଟଫର୍ମରେ କାମ କରୁଥିବା ଲୋକମାନେ ଏହି ମାସରେ ଇନକମ୍ ଡବଲ ହେବାର ଚାନ୍ସ ଅଛି। ଏବେ ଆସନ୍ତୁ ଜାଣିବା ଧନ ଓ ଆର୍ଥିକ ସ୍ଥିତି ବିଷୟରେ। ଏହି ମାସରେ ଆପଣଙ୍କର ମେନ୍ ହାଇଲାଇଟ୍ ହେଉଛି ଧନ ବର୍ଷା। ପେଣ୍ଡିଂ ପେମେଣ୍ଟ କ୍ଲିଅର ହେବ, ଏକ୍ସଟ୍ରା ଇନକମ୍ ବି ଆସିବ, ଫାଇନାନ୍ସିଆଲ ଷ୍ଟେବିଲିଟି ରହିବ। କିନ୍ତୁ ଏକ ୱାର୍ଣ୍ଣିଂ ଅଛି, ଯେତେ ଧନ ଆସିବ ସେତେ ଖର୍ଚ୍ଚ କରିବାକୁ ମନ ହେବ। ଆପଣ ଯଦି କଣ୍ଟ୍ରୋଲ ରଖିବେ, ତାହେଲେ ସେଭିଂ ବଢ଼ିବ, ନହେଲେ ମାସ ଶେଷରେ ପୁଣି ଜିରୋ ଫିଲିଂ ଆସିପାରେ। ଏବେ ଜାଣିବା ପାରିବାରିକ ଜୀବନ ବିଷୟରେ। ପରିବାରରେ ଖୁସି ଓ ଟେନସନ୍ ଦୁଇଟି ଦେଖିବେ। କେବେ ସେଲିବ୍ରେସନ୍ ହେବ, ଆଉ ତ କେବେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ। ଆପଣଙ୍କ ରାଗ ହେଉଛି ବିଗେଷ୍ଟ ପ୍ରୋବ୍ଲେମ୍। ଯଦି ଆପଣ ଶାନ୍ତ ରହିବେ, ତେବେ ପରିବାରର ସମ୍ପର୍କ ଆହୁରି ଷ୍ଟ୍ରଙ୍ଗ ହେବ। ଏବେ ଚାଲନ୍ତୁ ଜାଣିବା ପ୍ରେମ ଜୀବନ ବିଷୟରେ। ମେଷ ରାଶି ପାଇଁ ମେ 2026 ମାସ ପ୍ରେମ ଜୀବନରେ ମିଶ୍ର ଫଳ ନେଇ ଆସିବ। କେତେକ ସମୟ ଖୁସି, ରୋମାନ୍ସ ଓ ଅଣ୍ଡରଷ୍ଟାଣ୍ଡିଂ ନିଶ୍ଚୟ ରହିବ, ଆଉ କେତେକ ସମୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଓ ଇଗୋ ଆସିପାରେ। ଯେଉଁମାନେ ଅଲରେଡ଼ି ରିଲେସନସିପ୍ରେ ଅଛନ୍ତି, ଆପଣଙ୍କ ରିଲେସନ୍ ଏହି ମାସରେ ଏକ ଟେଷ୍ଟ ନେଇପାରେ। ଛୋଟ କଥାକୁ ନେଇ ତର୍କ ବଢ଼ିପାରେ, ବିଶେଷ କରି କମ୍ୟୁନିକେସନ୍ ଗ୍ୟାପ୍ ହେବାର ଚାନ୍ସ ଅଛି। କିନ୍ତୁ ଯଦି ଆପଣ କାମ୍ ରହିବେ ଓ ପାର୍ଟନରକୁ ବୁଝିବାକୁ ଚେଷ୍ଟା କରିବେ, ତେବେ ଏହି ରିଲେସନ୍ ଆହୁରି ଷ୍ଟ୍ରଙ୍ଗ ହେବ। ଆପଣଙ୍କ ପାଇଁ ଟିପ୍ସ ଅଛି, ଆପଣ ଅତି ରିଆକ୍ଟ କରିବେ ନାହିଁ, ପାର୍ଟନରକୁ ଟାଇମ୍ ଦିଅନ୍ତୁ, ସତ୍ୟ ଭାବନା ସେୟାର କରନ୍ତୁ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ଏହି ମାସରେ ନୂଆ ଲଭ୍ ଏଣ୍ଟ୍ରି ହୋଇପାରେ। ଫ୍ରେଣ୍ଡ ସର୍କଲ୍ ବା ସୋସିଆଲ ମିଡ଼ିଆ ଦ୍ୱାରା କାହା ସହ ଆପଣ କନେକ୍ସନ୍ ହେବାର ଚାନ୍ସ ଅଛି। ପରେ ପରେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଏହି ମାସରେ ଆପଣଙ୍କର ଫିଜିକାଲ ହେଲ୍ଥ ଠିକ୍ ରହିବ, କିନ୍ତୁ ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିପାରେ। ଓଭର ଥିଙ୍କିଂ ହେଉଛି ଆପଣଙ୍କର ସବୁଠୁ ବଡ଼ କ୍ଷତି। ଆପଣ ଧ୍ୟାନ, ଏକ୍ସରସାଇଜ ଓ ପଜିଟିଭ୍ ମାଇଣ୍ଡସେଟ୍ ରଖିଲେ ଆପଣ କମ୍ପ୍ଲିଟଲି ଷ୍ଟେବୁଲ୍ ରହିବେ। ଏବେ ଜାଣିବା ଧନ ବଢ଼ାଇବାର ଉପାୟ। ସକାଳୁ ଲକ୍ଷ୍ମୀଙ୍କୁ ପ୍ରଣାମ କରନ୍ତୁ, ମଙ୍ଗଳବାରରେ ଦାନ କରନ୍ତୁ, ଘରକୁ ସଫା ରଖନ୍ତୁ। ଏହା କଲେ ଆପଣଙ୍କ ଲକ୍ ଆହୁରି ଷ୍ଟ୍ରଙ୍ଗ ହେବ। ଆପଣଙ୍କ ପାଇଁ ଶୁଭ ଦିନ କ'ଣ ରହିବ, ଆସନ୍ତୁ ଜାଣିବା। ଏହି ମାସରେ ଆପଣଙ୍କର ଶୁଭ ଦିନ ରହିଛି ମଙ୍ଗଳବାର, ରବିବାର। ଆପଣଙ୍କର ଲକି ନମ୍ବର ରହିଛି 1, 9। ଲକି କଲର୍ ରହିଛି ଲାଲ, କମଳା। ଲକି ଟାଇମ୍ ରହିବ ସକାଳ। ଶେଷ ସନ୍ଦେଶ, ମେ 2026 ମାସ ଆପଣଙ୍କ ପାଇଁ ଏକ ପରିବର୍ତ୍ତନର ମାସ ରହିବ। ଏହି ସମୟ ଆପଣଙ୍କୁ ଭାଙ୍ଗିବାକୁ ଦେବ ନାହିଁ, ଆପଣଙ୍କୁ ଶକ୍ତିଶାଳୀ କରିବାକୁ ନିଶ୍ଚୟ ସାହସ ଦେବ। ଏହି 5ଟି କଥା ଆପଣ ମନେ ରଖନ୍ତୁ। ସେଗୁଡ଼ିକ ହେଲା ଧୈର୍ଯ୍ୟ, କଣ୍ଟ୍ରୋଲ, ସେଭିଂ, ଫ୍ୟାମିଲି, ହେଲ୍ଥ। ଏହାକୁ ଫଲୋ କଲେ 2026 ଆପଣଙ୍କ ଲାଇଫ୍ ଚେଞ୍ଜିଂର ବର୍ଷ ହେବ। ଏହା ଥିଲା ମେଷ ରାଶି ପାଇଁ ମେ ମାସର ରାଶିଫଳ। ଯଦି ଆପଣଙ୍କୁ ଆମର ଏହି ରାଶିଫଳ ଚ୍ୟାନେଲଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।